ସାଙ୍ଗମାନେ ଆଜି ହଠାତ୍ ମୋର ଏମିତି କ'ଣ ହେଇଗଲା ଯେ ଆମ ଗାଁରେ ଥିବା ମେଡ଼ିକାଲକୁ ମୁଁ ଯାଇଥିଲି ମୋ ଧନ ସହିତ ମେଡ଼ିସିନ ଆଣିବା ପାଇଁ ମୋର। ତ କହୁଛି ସାଙ୍ଗମାନେ ଶୁଣନ୍ତୁ। ସାଙ୍ଗମାନେ କାଲି ରାତିରେ ଗୋଟେ ଆମର ବଡ଼ ମାଛ ଧରିକି ଆଣିଥିଲୁ, ସେଥିପାଇଁ ଆମେ ସମସ୍ତେ ବାହାରିକି ଦେଖୁଥିଲୁ। ଆଉ ସେ ମାଛଟା ବଞ୍ଚିଥିଲା ବୋଲି ସେଥିପାଇଁ ଗୋଟେ ବଡ଼ କଡ଼େଇରେ ସେ ମାଛଟାକୁ ଛାଡ଼ି ଦେଇଥିଲୁ। ଆଉ ମୋ ସାନ ଯା ଆଉ ମୋ ଧନ ସେମାନେ ପାଣି ଦେଉଥିଲେ ସେ ମାଛଟା ପାଖରେ, ଯେମିତି ସେ କଡ଼େଇରେ ଟିକେ ବେଶୀ ପାଣି ଦେଇଥିଲୁ। ତାପରେ ସେ ମାଛଟା ଖେଳୁଥିଲା। ତାପରେ ଆମେ ମାଛ ଦେଖି ସାରିକି ଆମେ ପଳେଇ ଆସିଥିଲୁ ଶୋଇତେ। ତାପରେ ଆଜି ସକାଳେ ମୋ ଦିଅର ନେଇଯାଇଥିଲେ ସେ ମାଛଟାକୁ କାଟିବା ପାଇଁ। ଆଉ ମାଛଟା କାଟିକିନା ଆଣିକି ସେ ମାଛଟାକୁ ଭାଜିକି ଗୋଟେ ମସଲା କଷିକି ତରକାରୀ କରିଦେଲି। ଆଉ ତାପରେ ମୋ ଧନ ଆଉ ମୁଁ ଏବେ ବାହାରିକି ଯାଉଛୁ ମେଡ଼ିକାଲ, କାହିଁକିନା କାଲି ରାତିରେ ମାଛ ଖାଇକି ପୁରା ମୋର ପିତ୍ତ ହୋଇଯାଇଛି ଦେହ ସାରା। ଆଉ ସେଥିପାଇଁ ମୁଁ ମେଡ଼ିକାଲ ଯାଉଛି, ଆମ ଗାଁରେ ଥିବା ମେଡ଼ିକାଲ। ତାପରେ ମୋ ଧନ ଆଉ ମୁଁ ମେଡ଼ିକାଲରେ ପହଞ୍ଚି ଯାଇଥିଲୁ, ମାନେ ଆମ ଗାଁ ପାଖରେ ଥିବା ଗୋଟେ ମେଡ଼ିକାଲ। ତାପରେ ଏତେ ଦୂରରୁ ଆମେ ଚାଲି ଚାଲି ଆସିଥିଲୁ ବୋଲି ମୋତେ ଥକା ଲାଗିଲା ବେଳେ ତାପରେ ମୋ ଧନ ଆଉ ମୁଁ ସେଠି ବସି ଯାଇଥିଲୁ ଟିକେ। ତାପରେ ମୁଁ କହିଲି ମୋ ଦେହ ସାରା ପୁରା ପିତ୍ତ ହୋଇଯାଇଛି, ସେଥିପାଇଁ ମୋତେ ମେଡ଼ିସିନ ଲେଖିକି ଦେଇଦେଲେ। ଆଉ ମୋ ଧନର ବି ଖାଇବା ସରିଯାଇଥିଲା, ସେଥିପାଇଁ ତା ପାଇଁ ଗୋଟେ ସାଲାକ୍ସ ଆଉ ଗୋଟେ ଗ୍ରାଇ ମିକ୍ସଚର କହିକିନା ଆଣିଲି। ତାପରେ ମୋ ଧନର ଖାଇବା ଆଉ ମୋର ମେଡ଼ିସିନ ଧରିକି ସେଠୁ ବାହାରିକି ଆମେ ପଳେଇ ଆସିଲୁ। ତାପରେ ମୋ ଧନ ଆଉ ମୁଁ ଘରକୁ ଯାଉଥିଲା ବେଳେ ଦେଖିଲି ଗୋଟେ ଲେଡ଼ିଜ୍ କର୍ଣ୍ଣର କେତେ ଗୁଡ଼ାଏ ରାକ୍ଷୀ ଅଛି। ଏବେ ରାକ୍ଷୀ ପୂର୍ଣ୍ଣିମା ପହଞ୍ଚି ଆସୁଛି ତ ସେଥିପାଇଁ ବହୁତ ଗୁଡ଼ାଏ ରାକ୍ଷୀ ଅଛି ଦୋକାନରେ। ତାପରେ ମୁଁ ସେଠୁ ମୋର ଟିକିଲି ଗୋଟେ ନଥିଲା, ସେଥିପାଇଁ ମୁଁ ଟିକିଲି ଗୋଟେ ନେଇକି ଆମେ ଘରକୁ ପଳେଇଲି। ମୁଁ ଘରେ ପହଞ୍ଚିକି ଗରମ ଭାତ ଆଉ ମାଛ ତରକାରୀ ଯେଉଁ ରୋଷେଇ କରିକି ଯାଇଥିଲି, ଏବେ ମୁଁ ପହଞ୍ଚିକି ଭାତ ଆଉ ମାଛ ତରକାରୀ ସହିତ ଖାଉଛି। ମୋ ଧନକୁ ମୁଁ ଆଗେ ଖୁଆଇ ଦେଇ ସାରିଲା ପରେ ଏବେ ମୁଁ ଖାଉଛି ପରେ। ସାଙ୍ଗମାନେ ଆଜି ନା ମାଛ ତରକାରୀଟା ପୁରା ଜବରଦସ୍ତ ହେଇଛି। ଆଉ ସାଙ୍ଗମାନେ ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ। ସାଙ୍ଗମାନେ ଆପଣମାନେ ମସଲା ଯାହା ବି କିଛି ଦେଉଛନ୍ତି ସେମିତି ହିଁ ଦେବେ, ବାସ୍ ଖାଲି ସୋରିଷ ଦୁଇଟା ଦେଇଦେବେ ମସଲାରେ। ଆଉ ତାପରେ ମସଲାକୁ ଭଲସେ କଷିକି ତାପରେ ଯାହା ମସଲା ଦେବା କଥା ଆପଣ ଦେବେ। ତାପରେ ବିଲାତି ଆଉ ଟିକେ ଆମ୍ବୁଲ ଦେଇଦେବେ। ତାପରେ ଆପଣ ଖାଇବେ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସାଙ୍ଗମାନେ ମୁଁ ଏତିକି କହିକି ରହୁଛି, ପୁଣି ଆଉ ଥରେ ଦେଖା ହେବ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ସେ ଯାଏଁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।